ଚିନ୍ତା ବଢ଼ାଇଲା କରୋନାର ଓମିକ୍ରନ୍ ଭାରିଆଣ୍ଟ। ଚାରି ଦିନରେ ପାଞ୍ଚ ରାଜ୍ୟରୁ ଚିହ୍ନଟ ହେଲେଣି ଆକ୍ରାନ୍ତ। ଏକୋଇଶକୁ ବୃଦ୍ଧି ପାଇଲା ଦେଶରେ ଓମିକ୍ରନ୍ ଭାରିଆଣ୍ଟରେ ସଂକ୍ରମିତଙ୍କ ସଂଖ୍ୟା। ଆଫ୍ରିକୀୟ ଦେଶଗୁଡ଼ିକରୁ ସାରା ବିଶ୍ୱରେ ବ୍ୟାପିଥିବା କରୋନାର ଓମିକ୍ରନ୍ ଭାରିଆଣ୍ଟ ଏବେ ଭାରତରେ ମଧ୍ୟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। କର୍ଣ୍ଣାଟକ ଏବଂ ଗୁଜରାଟରେ ପ୍ରାରମ୍ଭିକ ମାମଲା ପରେ ଏବେ ଅନ୍ୟ ରାଜ୍ୟରୁ ଓମିକ୍ରନ୍ ଭାରିଆଣ୍ଟରେ ସଂକ୍ରମିତ ହୋଇଥିବା ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତେବେ ଆଶ୍ୱସ୍ତିର ବିଷୟ ଯେ ଏଥିରୁ ଅଧିକାଂଶ ଜଣ ବିଦେଶରୁ ସଂକ୍ରମିତ ହୋଇ ଆସିଛନ୍ତି ଏବଂ ଏଠାରେ ଯାଞ୍ଚ ପରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଚାଶରୁ ଅଧିକ ମ୍ୟୁଟେସନ୍ ଥିବା ଏହି ଭାରିଆଣ୍ଟର ପ୍ରଥମ ଦୁଇଟି ମାମଲା କର୍ଣ୍ଣାଟକରୁ ଚିହ୍ନଟ ହୋଇଥିଲା। ଏହାପରେ ଗୁଜରାଟ, ମହାରାଷ୍ଟ୍ର, ଦିଲ୍ଲୀ ଏବଂ ରାଜସ୍ଥାନରୁ ମଧ୍ୟ ଏହି ଭାରିଆଣ୍ଟରେ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ରବିବାର ଗୋଟିଏ ଦିନରେ ରାଜସ୍ଥାନରୁ କରୋନାର ନୂଆ ସ୍ୱରୂପ ଓମିକ୍ରନ୍ରେ ନଅ ଜଣ ସଂକ୍ରମିତ ହୋଇଥିବା ଜିନୋମ୍ ସିକ୍ୱେନ୍ସିଂରୁ ସ୍ପଷ୍ଟ ହୋଇଛି। ନିକଟରେ ରାଜସ୍ଥାନକୁ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଚାରି ଜଣ ସନ୍ଦିଗ୍ଧ ରୋଗୀ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ପାଞ୍ଚ ଜଣଙ୍କ ନିକଟରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ସେପଟେ ମହାରାଷ୍ଟ୍ରରେ ମଧ୍ୟ ସଂକ୍ରମଣ ମାମଲା ବୃଦ୍ଧି ପାଇବାରେ ଲାଗିଛି। ମହାରାଷ୍ଟ୍ରରେ ଓମିକ୍ରନ୍ ଭାରିଆଣ୍ଟରେ ରବିବାର ସୁଦ୍ଧା ଆଠଟି କେସ୍ ଚିହ୍ନଟ ହୋଇଛି। ବିଦେଶ ଯାତ୍ରା କରି ଚାରି ଜଣ ଫେରିଥିବା ବ୍ୟକ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ତିନି ଜଣ ଓମିକ୍ରନ୍ରେ ସଂକ୍ରମିତ ହୋଇଛନ୍ତି। ସେହିପରି ରାଜଧାନୀ ଦିଲ୍ଲୀରୁ ଓମିକ୍ରନ୍ ଭାରିଆଣ୍ଟରେ ସଂକ୍ରମିତ ପ୍ରଥମ ରୋଗୀ ଚିହ୍ନଟ ହୋଇଛନ୍ତି। ତାଞ୍ଜାନିଆରୁ ଦିଲ୍ଲୀ ଫେରିଥିବା ଜଣେ 37 ବର୍ଷୀୟ ଯୁବକ ଓମିକ୍ରନ୍ରେ ସଂକ୍ରମିତ ହୋଇଛନ୍ତି। ଯୁବକଙ୍କ ନିକଟରେ ସାମାନ୍ୟ ଲକ୍ଷଣ ଥିବା ଏଲ୍ଏନ୍ଜେପି ହସ୍ପିଟାଲର ଅଧିକାରୀ କହିଛନ୍ତି। इस मरीज ने दोनों कोरोना की वैक्सीन की डोज पहले ही ले रखी थी, इसकी वजह से इसको बहुत ज्यादा सीवियर डिजीज नहीं था, यानी कि बहुत हल्के सिम्टम्स थे और ये अफ्रीकन कंट्री को ट्रेवल करके आया था जहां पर कि ओमिक्रॉन के मामले ज्यादा देखे गए हैं। साउथ अफ्रीका, तंजानिया और बाकी के जो कुछ कंट्रीज हैं अफ्रीकन कॉन्टिनेंट में, वहां पर ज्यादा फैला हुआ है। इसके साथ साथ यूरोप में और नीदरलैंड से भी पेशेंट हमारे पास यहाँ पे आए हैं, तो हमने ये देखा है कि ज्यादातर जो पेशेंट है स्टेबल हैं, रेस्पिरेटरी फेलियर नहीं है, आईसीयू की आवश्यकता नहीं है और इनको हल्के ही सिम्टम्स हैं। मेजोरिटी ऑफ द पेशेंट जो हमारे यहाँ एडमिट हैं वो बिल्कुल ठीक हैं। देशर रविवार सुधा राजस्थान रु 9 महाराष्ट्र रु 8 कर्नाटक रे 2 गुजरात एवं दिल्ली रु गोटे लेखाएं केस चिन्हट होइछि। 50 रु अधिक म्यूटेशन एवं स्पाइक प्रोटीन रे परिवर्तन करथुबा ओमिक्रॉन एबे चिंतार विषय होइछि। ତେବେ କରୋନାର ଏହି ନୂଆ ସ୍ୱରୂପ ଉପରେ ଭ୍ୟାକ୍ସିନ୍ କେତେ ପ୍ରଭାବୀ, ଏହା ଉପରେ ବୈଜ୍ଞାନିକମାନେ ଅଧ୍ୟୟନ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।